ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଇ ହୋପ୍ ଭଗବାନଙ୍କ କୃପାରେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ଭଲ ଅଛି। ଆଉ ଆଜି ହେଲା ରବିବାର, ଆମର ଚାଲିଛି କଲରା ପୂଜା ପଖାଳ ଖାଇବା ପାଇଁ। ଆଉ ଶୀତ ପ୍ରଥମେ ଏବେ ଟିକେ ଖରା ଆସିଲାଣି। ଆଉ ଏଇ ଟାଇମ୍ ଟିକେ ଖରା କମ୍ ଅଛି, ଗରମ ବି ବେଶୀ ଲାଗୁ ନାହିଁ। ଆମର ଯେତେବେଳେ ସବୁ ବଢି ମାନେ କାଲି କଥା ସବୁ କଲରା ଆଳୁ ଭଜା ବହୁତ ଦିନ ହେଇନଥିଲା ଦିଅନ୍ତି। କଲରା ଆଳୁ ଭଜାକୁ ଆଉ ପଖାଳ ଗରମ ଗରମ ବଢ଼ିଆ ଲାଗିବ। ଏଇଟା କଥା ସବୁ ଆଜି ଦିନ ସାରା ତ ଆମର ଚାଲୁ ରହିବ ବ୍ଲକ୍। ବହୁତ ଦିନ ହେଲେ ସର୍ଟ ବ୍ଲକ୍ ବହୁତ କରୁଛି, 5 ମିନିଟ୍ 6 ମିନିଟ୍ ଭିତରେ ରଖୁଛି, କିନ୍ତୁ ଚେଷ୍ଟା କରିବି ଏବେ ଟିକେ ଲଙ୍ଗ୍ କରିବା ପାଇଁକି। ଏମିତିକା କଥା ସବୁ ଚାଲନ୍ତୁ ସେ ବ୍ଲକ୍ ଆମର ଏମିତି ଚାଲୁ ରହିବ। କ'ଣ କରିବି ଆଣିନ ହକି ସ୍ପ୍ୟାଣ୍ଡ ଗୋଟେ ଆଣେ, ପଡ଼ିବ ତତେ ଲାଗିଲା ପଡ଼ିବ ଟୁ ଲାଗ୍ରା ଟୁ ଲାଗ୍ରା ପଡ଼ିବ। ହଁ ଚାଉଳ ଉଛରା ସରିଗଲା। ସାନୁ ଘର କି ଖାଡ଼ ଏଥିରେ ଦେଖ।